କଂଗ୍ରେସ ଦଳର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଯୁବନେତା ସମରେନ୍ଦ୍ର ମିଶ୍ର, ଲୋଇସିଂହା ବିଧାନସଭା ପ୍ରାର୍ଥୀ ଓମ୍ପ୍ରକାଶ କୁମ୍ଭାର ଓ ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର କଲେ ନାମାଙ୍କନ ପତ୍ର ଦାଖଲ। ହଜାର ହଜାର କଂଗ୍ରେସ କର୍ମୀଙ୍କ ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାଜା ଓ ଡିଜେର ତାଳେ ତାଳେ ଟ୍ରାଫିକ୍ ଛକ ଓ କଚେରୀ ଛକ ଦେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। In the seat in the 68 Bolangir Legislative Assembly. ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନଙ୍କଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମରେନ୍ଦ୍ର। ସମରେନ୍ଦ୍ରଙ୍କ ବାପା ତଥା ଭେଟେରାନ୍ କଂଗ୍ରେସ ନେତା ନରସିଂହ ମିଶ୍ର, ଜିଲ୍ଲା କଂଗ୍ରେସ କମିଟିର ଦିଲ୍ଲୀପ ବେହେରା, ଉମାକାନ୍ତ ସାହୁ, ମନୀଷ ମିଶ୍ର, ସନ୍ତକ ବହିଦାର ଓ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସମରେନ୍ଦ୍ରଙ୍କ ସହ କଂଗ୍ରେସର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ର ନିଜର ଶତାଧିକ ସମର୍ଥକଙ୍କ ସହ ଆସି ଜିଲ୍ଲାପାଳଙ୍କଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 17,000 ଭୋଟରେ ଆମେ ଜିତିବୁ ବୋଲିକିରି ସବୁ କର୍ମୀকে ଆହ୍ୱାନ ଦେଇଛୁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍। ପ୍ରବଳ ଉତ୍ସାହ ଆମେ ଦେଖୁଛୁ। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଡ଼ାରୁ ଲୋକ ଆସିଛନ୍। ଆର୍ ତାଙ୍କର ଯେନ୍ ଜୋଶ ଅଛେ, ଯଦି ତାଙ୍କର ପଡ଼ାରେ, ତାଙ୍କର ୱାର୍ଡ଼ରେ ବହୁତ ଭୋଟରେ ନାଇଁ ଜିତୁଥିତେ, ସେ ଉତ୍ସାହ ନାଇଁ ଥିତା। ଗତ ଦୁଇ ନିର୍ବାଚନରୁ ଭଲ ଆମେ ଉତ୍ସାହ ଦେଖୁଛୁ। ସେଥି ଆମେ ଆଶା କରୁଛୁ ଏଥର 17,000 ଭୋଟରେ ଜିତିବୁ। ବେରୋଜଗାରୀ, ନବନିଯୁକ୍ତି ଯଦି କଥା କହିମା, ସେଟା ସରକାରର କାମ। ନବୀନ ସରକାର ସେଥିରେ ବିଫଳ ହେଇଛନ୍। 24 ବର୍ଷର ପଟ୍ଟନାୟକର ଶାସନ, ବଲାଙ୍ଗୀରର ପରିଚୟ ହେଲା ଦାଦନ। ସେଟା ଗୁଟେ ନ ଜିନିଷ ଯେନ୍ଟା ନବୀନ ପଟ୍ଟନାୟକ ରାଜ୍ୟରୁ ଆମର ଇ ଅଞ୍ଚଳରୁ ହରାବାର ଲାଗି ସଫିସିଏଣ୍ଟ। ଆର୍ ସେଥିର୍ଲାଗି ହିଁ ନବୀନ ସରକାର ଏଥର ଯିବା। ନାମାଙ୍କନ ପତ୍ର ଆଜି ଦାଖଲ ହେଲା ତ ପ୍ରକୃତ ରାଜନୀତି, ମାନେ ନିର୍ବାଚନ ପ୍ରଚାର ଆଜିଠୁ ଆରମ୍ଭ ହେଲା। ଏବଂ ଆଜି ନାମାଙ୍କନ ପତ୍ରରେ ଯେଉଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ ପ୍ରଚଣ୍ଡ ଖରାରେ, ମୁଁ ତ ଭାବୁଛି ବୋଧେ ବିହାର ହାଇସ୍କୁଲ ଗାନ୍ଧୀ ମୂର୍ତ୍ତିଠୁ 1 କିଲୋମିଟରରୁ ଅଧିକା ଲମ୍ବା ଥିଲା ପ୍ରୋସେସ୍। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବଲାଙ୍ଗୀରରେ 10 ବର୍ଷର ଶାସନ ଓ ବିବିଧ ବିକାଶମୂଳକ କାମକୁ ଆୟୁଧ କରି ସମରେନ୍ଦ୍ର ଭୋଟରଙ୍କ ପାଖକୁ ଯିବା ବୋଲି କହିଛନ୍ତି।